ଆଲୋକର ପର୍ବ ଦୀପାବଳି। ମୁଁ ଆଦ୍ୟାଶା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଦେଖିବା ଆଜି ଦୀପାବଳି ସନ୍ଧ୍ୟାର ଦୀପ ଜଳା ବାଣ ଫୁଟା ସହିତ କିଛି ଖୁସିର ମୁହୂର୍ତ୍ତ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାଇବେ। ଦେଖନ୍ତୁ ଆମେ ରଙ୍ଗୋଲି କାଟୁଛୁ କେମିତି। ସନ୍ଧ୍ୟାରେ ଦୀପ ଜଳା ହେବ। ମା ଏଠି ଦୀପ ସବୁ ସଜାଡ଼ୁଛନ୍ତି। ଦୀପ ସବୁ ବସେଇବେ। ଏଟା ଆମ ଠାକୁର ଘର। ଠାକୁରଙ୍କ ପାଖରେ ସନ୍ଧ୍ୟା ଦୀପ ଲାଗିଛି। ରଙ୍ଗୋଲି ସବୁ ବିଭିନ୍ନ ପ୍ରକାର ରଙ୍ଗରେ ସବୁ ଫୁଲ ତାକୁ କାଟିକି କରାହେଇଛି। ଏଠି ସବୁ ଦୀପ ବସିଛି। ଏଠି କୁଣ୍ଡରେ କିଛି ସବୁ କ୍ରଟନ୍ ଗଛ, କିଛି ଫୁଲ ଗଛ ଏମିତି ସବୁ ଲଗେଇଛି ମୁଁ। ଦେଖୁଛନ୍ତି ଆମ ଘର। ଏଠି ଗୋଟେ ଲକ୍ଷ୍ମୀ ମୂର୍ତ୍ତି କାଟିଛି। ଦୀପ ଜଳୁଛି ଏଠି ରଙ୍ଗୋଲିରେ। ବହୁତ ଖୁସି ହୁଅନ୍ତି ପିଲାମାନେ ବାଣ ଫୁଟେଇବା ପାଇଁ। ବହୁତ ପିଲା ବି ଡରନ୍ତି, ଜମା ପାଖକୁ ଆସିବେନି, ବାଣ ଫୁଟା କଥା ଶୁଣିଲେ ଡରିବେ। କିନ୍ତୁ ଏବେ ପିଲା ସବୁ ବହୁତ ମଜା କରୁଛନ୍ତି। ବାଣ ଫୁଟା ଏବେ ଷ୍ଟାର୍ଟ ହେଇଗଲା ଆମର। ଏଠି ସବୁ ଦୀପ ବସିଛି। ଏଠି ଦେଖନ୍ତୁ ଏମିତି ସବୁ କୁଣ୍ଡରେ ସବୁ ମୁଁ ଗଛ ସବୁ ଲଗେଇଛି। କ୍ରଟନ୍ ଗଛ, କିଛି ଫୁଲ ଗଛ, ଏଗୁଡ଼ା ସବୁ ବି ସୁନ୍ଦର ଲାଗୁଛି ଦୀପ ଜଳେଇ ଦେଲା ବେଳକୁ। ସବୁ ଡେକୋରେଟ୍ ଲାଇଟ୍ ଦେଇଛି, ସବୁ ଚେନ୍ ଲାଇଟ୍। ଏଟା ଗୋଟେ ରଙ୍ଗୀନ ଝରାବତୀ। ଦୀପାବଳି ଆସିଗଲେ ସମସ୍ତଙ୍କ ମନ ବହୁତ ଖୁସି ହେବ। ସବୁ ବାଣ ଫୁଟେଇବେ, ଦୀପ ଜାଳିକି ବସିବା, ବାଣ ଫୁଟେଇବା, ବହୁତ ଖୁସି ଲାଗେ। ସନ୍ଧ୍ୟାରେ ଆସିଗଲା ଆମର ସନ୍ଧ୍ୟା ଜଳଖିଆ। ସନ୍ଧ୍ୟାରେ ତ ବାଣ ଫୁଟେଇଲେ କିଛି ଟିକେ ଜଳଖିଆ ଦରକାର ନା। ସମସ୍ତେ ଟିକେ ଟିକେ ଜଳଖିଆ ପାଟିରେ ପକେଇ ପକେଇ ବାଣ ଫୁଟେଇବେ ସମସ୍ତେ। ଦେଖୁଛନ୍ତି କେମିତି ଲାଇଟ୍ ସବୁ ବାଣ ଆମର ଫୁଟିଛି, ସବୁ ଲାଇଟ୍। ଏବେ ପୁଅ ତାର ଚକ୍ରି ଲଗେଇବ। ଏବେ ଆମର ବାଣ ଫୁଟାର ଲାଷ୍ଟ ପର୍ଯ୍ୟାୟ ଆସିଗଲା ଆକାଶ ଦୀପ। ଦେଖନ୍ତୁ ଆକାଶ ଦୀପ କେମିତି ଆମେ ଛାଡ଼ୁଛୁ।
ପିଲାମାନଙ୍କର ତ ବହୁତ ମଜା। ଆକାଶ ଦୀପକୁ ଛାଡ଼ିବେ, ତାକୁ ପୁଣି ଦେଖିବେ କେଉଁ ପଟେ ଗଲା। ଦେଖନ୍ତୁ ପୁଣି ଆର ବର୍ଷ ଦୀପାବଳିକୁ ଅପେକ୍ଷା କରି ରହିଲେ। ରହିଲି, ଧନ୍ୟବାଦ।